କୌଣସି ଅଭିଯୋଗ ଆମେ ଆଣୁନୁ, ଇଏ ଯାହା ସତ୍ୟ ତାହା ଲୋକଲୋଚନକୁ ଆମେ ଆଣୁଛୁ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆଣୁଛନ୍ତି। ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ମହାଙ୍ଗା ଯେଉଁ କ୍ୱାଡରପୁଲ ମର୍ଡର ଘଟଣା ହେଇଛି ତାର ଷ୍ଟୋରି କ'ଣ? ପ୍ରଥମେ ଯେଉଁ ଡବଲ ମର୍ଡର ହେଲା, ତାପରେ ଆଉ ଦୁଇ ଜଣଙ୍କର ମର୍ଡର ହେଲା, ତାର ଘଟଣା କ'ଣ? ସେଠି ଜଣାପଡ଼ିଲା ସେଠି କୁରମଣି ବରାଳ ବୋଲି ଜନୈକ ବିଜେପିର କାର୍ଯ୍ୟକର୍ତ୍ତା ଥିଲେ। ସେ ବାହାର କଲେ ନିର୍ଦ୍ଦିଷ୍ଟ ଭାବରେ ଯେ ଗୋଟିଏ ପଞ୍ଚାୟତରେ ଯେତିକି ଲୋକଙ୍କର ଘର ପାଇବା, ଯେତିକି ଲୋକ ହିତାଧିକାରୀ ତାଲିକାରେ ଅଛନ୍ତି, ତାର ଚାରି ଡବଲ ଘର ସେଠିକି ଯାଇଛି। ତେଣୁ ସେତେବେଳେ ସେଇ ବିଷୟଟା ବାହାରିଲା, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଖୁଲାସା କଲା, କଲେକ୍ଟର ପାଖରେ ଦାବିପତ୍ର ଦିଆଗଲା। ଯେତେବେଳେ ଯେ ଏତେ ଘର ଗଲା କୁଆଡ଼େ, ସେଇଠି କଥା ଜଣାପଡ଼ିଲା ଯେ ଗୋଟିଏ ଗୋଟିଏ ଘରକୁ ଚାରି ଚାରି ଥର ସେମାନେ ଚାରିପଟରେ ଚାରିଟା ଫଳକ ମାରିକି ଗୁହାଳକୁ ଫଟୋ ଉଠାଇକି ସେମାନେ ଦେଇଛନ୍ତି। ଆପଣଙ୍କ ଗଣମାଧ୍ୟମ ମଧ୍ୟ ସେ କଥାକୁ ଦେଖାଇଥିଲା। ଆଉ ଯେତେବେଳେ ସେ କଥା ଧରାପଡ଼ିଲା, ତାଙ୍କୁ ରିକୋଭରିର କଥାବାର୍ତ୍ତା ଆସିଲା, ସେତେବେଳେ ତାଙ୍କୁ ମର୍ଡର କଲେ ଏବଂ ତାଙ୍କୁ ଯିଏ ମାରିଲା ମନ୍ତ୍ରୀ ପ୍ରତାପ ଜେନାଙ୍କର ଲୋକ, ତାକୁ ମଧ୍ୟ ଟ୍ରକ୍ ଚଢ଼େଇକରି ମାରିଦେଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଗୋଟେ ପ୍ରହଳିକା ହେଇକି ରହିଲା। ଇଏ ତ ହେଉଛି ବାସ୍ତବ ସତ୍ୟ। ଏ ସତ୍ୟକୁ ଆମେ କହିବାର ଆବଶ୍ୟକତା ନାହିଁ, ଲୋକମାନେ ଜାଣିଛନ୍ତି। ଏବଂ ଯେତେବେଳେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳକୁ ଆମେ ଲେଖିଲୁ ଚିଠି ଯେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେମାନେ ଆସିଲା ପରେ ଦେଖିଲେ ପାଖାପାଖି 98,662 ଘର ଯାହାକୁ ସେମାନେ ମାନୁଆଲ ପେମେଣ୍ଟ କରିଛନ୍ତି, ଯେଉଁଟାକି ତାଙ୍କ ନିୟମ ଭିତରେ ନାହିଁ, ବିଡ଼ିଓ ମାନେ ମାନୁଆଲ ପେମେଣ୍ଟ କରିଛନ୍ତି। ଏବଂ ଦେଖାଗଲା ଯେତେବେଳେ ସେ ଦଳ ଆସିକି ଦେଖିଲେ କେଉଁଠି ଘର ଯଦି ହେଇଛି ତାର ଅଧା ହେଇଛି, ପୁରା ବିଲ୍ ପେମେଣ୍ଟ ହେଇଛି, କାହାର ପାଇଖାନା ନାହିଁ, କାହାର ଛାତ ନାହିଁ, କାହାର ଲିମ୍ଟାଲ ନାହିଁ, ଅଧିକାଂଶ ଜାଗାରେ ଦେଖାଗଲା ଯେ ପ୍ଲିନ୍ ପଡ଼ିଛି କିନ୍ତୁ ଘରର ଫାଇନାଲ ପଇସା ହେଇଯାଇଛି। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ପାଖାପାଖି ଯଦି ଆପଣ 10,000 କୋଟି ଟଙ୍କାର 1,000 କୋଟି ଟଙ୍କାର ଗୋଟେ ବଡ଼ ଦୁର୍ନୀତି ତା ଦେହରେ ସେମାନେ ଦେଖେଇକିରି ଗଲେ, ଏଇଟା ଆମେ କହୁନୁ, ବର୍ତ୍ତମାନ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳ ଆସିକିରି କହିକିରି ଗଲା। ଏବଂ ଯେହେତୁ ଏଇଟା କଥାକୁ ତ ବିଜେଡି ମାନୁନି, ଏ କଥାକୁ ତ ସରକାର ମାନୁନାହାନ୍ତି, ଓଲଟି କେନ୍ଦ୍ରୀୟ ଅବହେଳା କଥା ଉଠାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ସରକାର କେମିତି ମାନିବ? ସରକାର କାହିଁକି ମାନିବ? ସରକାର ମାନିବ କ'ଣ ପାଇଁ? ସେମାନେ ତ ତାଙ୍କ ଭିତରେ, ଆପଣ ଯେଉଁଟା ଆମେ ଦେଖାଇଲୁ ଆପଣଙ୍କୁ ମହାଙ୍ଗାରେ, ଯେତିକି ହିତାଧିକାରୀ ତାର ଚାରି ଡବଲ ଘର ଯାଇଛି। ବର୍ତ୍ତମାନ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳ ଆସିଲା, ରିପୋର୍ଟ ଦେଲା, ସେ ରିପୋର୍ଟ ଆପଣମାନଙ୍କ ପାଖରେ ଖୁଲାସା ହେଲା। ସେ ରିପୋର୍ଟ କହୁଛି ଯେ ଏତେ ଟଙ୍କାର ଦୁର୍ନୀତି ହେଇଛି। ସେ ରିପୋର୍ଟରେ ସେମାନେ କହିକି ଗଲେ ଯେ ଏଇ ମେଜର ତମେ ନିଅ, ବର୍ତ୍ତମାନ ସୁଦ୍ଧା ଏମାନେ ନେଲେ ନାହିଁ। ଏମାନଙ୍କର ଅସଲ ଚରିତ୍ର ଚେହେରା ପଦାରେ ପଡ଼ିଯାଇଛି। ଆମେ ଗୋଟିଏ କଥା ବିଜୁ ଜନତା ଦଳକୁ କହିଲୁ ଯେ ତୁମ ପାଖରେ କେଉଁ ଲୋକମାନଙ୍କର ନାଁ ବାକି ଅଛି ଯୋଗ୍ୟ ହିତାଧିକାରୀ, ତାର ତୁ ୱେଟିଂ ଲିଷ୍ଟ ତିଆରି କର। ତମର ପୁରା ଏଭଳି ବାହାରିଲେ 50,000 ଲୋକ ବାହାରିଲେ, ଯେଉଁମାନଙ୍କ ଆପଣ ଜିଓ କରିପାରିଲେ ନାହିଁ, ଆଧାର ଲିଙ୍କିଂ କରିପାରିଲେ ନାହିଁ, ନାଁ କଟିଗଲା, ତା'ମାନେ ସେ 50,000 ଲୋକ କିଏ? ସେ ଲୋକ ହେଉଛନ୍ତି ତୁମ ଦଳର ଲୋକ, ଯେଉଁମାନେ ତୁମ ଦିନମରେ ପଇସା ଦେବା ପାଇଁ ଚେଷ୍ଟା କରୁଥିଲ, କରେଇପାରିଲନି, ଯୋଡ଼ି ପାରିଲନି। ଇଏ ତ ହେଉଛି ବାସ୍ତବ ସତ୍ୟ। ଏଇ ଯେଉଁ ବାସ୍ତବ ସତ୍ୟ, ଏଥିରୁ ଦୂରେଇବା ପାଇଁ ଏମାନେ ନାଟକ କରୁଛନ୍ତି। ମୁଁ ତ ଖୋଲା ପ୍ରଶ୍ନ କରୁଛି, ମୁଁ ତ ଆହ୍ୱାନ ମଧ୍ୟ କରିଛି ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଆପଣ ଆସନ୍ତୁ ମୋ ଆଗରେ ବସନ୍ତୁ, ମୁଁ ଡେଟ୍ ପଚାରିବି, କାହିଁକି ଆପଣ ଏ 6ଟି ଡେଟ୍ରେ ଲୋକମାନଙ୍କ ନାଁ ଏଣ୍ଟ୍ରି କଲେନି, ତାର ଉତ୍ତର ଦିଅନ୍ତୁ। ଅଟେ ଯେଉଁଠି ଆପଣଙ୍କୁ ସେଠି ଭୋଟ ମିଳିବନି, ଆପଣ ସେଥିପାଇଁ କଲେନି। ଆପଣ ଯେଉଁ 8,000 ଘର ବାଣ୍ଟିଲେ ଭାରତ ସରକାରଙ୍କ ଘର, ତାକୁ କେଉଁଠି ବାଣ୍ଟିଛନ୍ତି? ଯେଉଁଠି ଆପଣଙ୍କୁ ଭୋଟ ମିଳିବ ଆପଣ ବାଣ୍ଟିଛନ୍ତି, ସେଠି ଆପଣଙ୍କୁ ଭୋଟ ନାହିଁ, ସେଥିପାଇଁ ଆପଣ ବାଣ୍ଟି ନାହାନ୍ତି। ତେଣୁ ଆପଣ ଏଠି ଭୋଟର ରାଜନୀତି କରୁଛନ୍ତି। ଯେତେବେଳେ ଧରା ପଡ଼ିଯାଉଛନ୍ତି ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଦିଲ୍ଲୀ ପଳାଉଛନ୍ତି, କ'ଣ ନା ଘର ଦିଅ ଆମକୁ, ହିତାଧିକାରୀ ତାଲିକା ବାହାର କର, ଓପନ୍ କର, ପ୍ରତ୍ୟେକ ପଞ୍ଚାୟତରେ ମାର, କେଉଁ ଲୋକ ପାଇବା ଯୋଗ୍ୟ ପୁରା ମାର, ଆମେ ଦାୟିତ୍ୱ ନେବୁ, ଆମେ ନେବୁ ଭାରତ ସରକାର ପାଖରେ ସବୁ ଲୋକ କେମିତି ଘର ପାଇବେ। ତମେ ମାରିଲ ତାଲିକା ଯଦି ସସ୍ତା ଅଛି।